ତମେ ଦାମେ କେତେ କୁଆଡ଼େ କୁଆଡ଼େ ହାତ ପୁରଉଛ ଗଲେ କ'ଣ ଅଛି ମାନେ ଗୋଟେ ହମେଇ ପାଟି ଡାକ୍ତର ପାଖରେ ବେଟା ଛନ୍ନ ଛନ୍ନିଆ ରୋଗୀ ଗୋଟେ ଫାର୍ସ ଲଗେଇଛନ୍ତି କି ବାଜ ପିଲାମାନେ ଯଦି ପାଖରେ ଟଙ୍କା ନାହିଁ ତାହେଲେ ବାହାରୁ ଆର୍ଟିଷ୍ଟ ଆଣି ଡ୍ରାମା କରିବ କାହିଁକି ନାଟକ ହବା ଯାଏ ସବୁ ଠିକ ଯେମିତି ନାଟକ ସରିଗଲା ରଙ୍ଗ ପାଉଡର ପଛି ଯେ ଜେଝା ବାଟରେ ଛୁ ୟାକୁ କଲେ ସେକୁ ତାକୁ କହ ତାକୁ କଲେ ସେକୁ ୟାକୁ କହ ମୁଁ କଣ ଘର ଘର ବୋଲି ଟଙ୍କା ମାଗିବି ଏମିତି ପନେ ଦେବି ଯେ ଆଉ ଥରେ ଡ୍ରାମା କରିବା ପାଇଁ ଇଚ୍ଛା କରିକି କାହିଁକି ସକାଳଟାରୁ ମୋ ଘର ଦ୍ୱାର ମାରି ଏମିତି ଡ୍ରାମା କା ଭଳିଆ ରଡ଼ି କରୁଛୁ କିଏ ତୁ କହିଲୁ ମଲା ଦଶ ଦିନ ରହି ତମ ଗାଁ ନାଟ କଲି ତମେ ମତେ ଚିହ୍ନି ପାରୁନ ତୁ ତାହେଲେ ସେ ଭଡ଼ଟିଆ ନାଚ ବୋଲି ଯାଇକି ଚାଖିଣ୍ଡିକିଆ ଡ୍ରେସ ପିନ୍ଧି ଅଟାକୁ ହଲାଇ ଛାତିକି ହଲାଇ ଗୋଡ଼କୁ ଟେକି ରାତି ସାରା ଆମ ସାଇଟୁ କାକୁ ଉଠା ପକା କରୁଥିଲା ମୁଁ କଣ ପାଇଁ ଭଡ଼ଟିଆ ନାଚ ବୋଲି ହେବି ମୁଁ ହଉଛି ନାରୀ ଅଭିନେତ୍ରୀ କୁଙ୍କୁମ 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 ହଁ କି କ୍ରିମ ପାଉଡର ଯାହା ହଉଛୁ ହେଇଯିବା ଯୋଉଠି ନାଗିବା କଥା ଯାଉନୁ ଜାଗା ଦେଖିକି ନାଗିଯିବୁ ଏଠି ମୋ ଘରକୁ ଚାଲି ଆସିଲୁ କାହିଁକି ପେମେଣ୍ଟ ନେବାକୁ ପେମେଣ୍ଟ ନବୁ କ'ଣ ଡ୍ରାମା କରିବୁ ଗାଁରେ ପେମେଣ୍ଟ ନବୁ ମୋ ଘରୁ ତା ଛଡ଼ା ତୋ ସହିତ ତ ମୋର ସେମିତି କିଛି ଘଟଣା କି ଦୁର୍ଘଟଣା ଘଟିନି ମୁଁ ତତେ କାହିଁ ପେମେଣ୍ଟ ଦେବି କି ବେକାର ଲୋକ ତମେ ମୁଁ କ'ଣ ତମକୁ ପେମେଣ୍ଟ ମାଗୁଛି ତମ ପୁଅକୁ ଡାକ ସେ ମତେ ପେମେଣ୍ଟ ଦେବେ ମୋ ପୁଅ ତତେ ଦବ ହଁ ଇରେ ସେଇଟା ଶୁଦ୍ଧ ଅଜ୍ଞାନ ବାପୁରା ଫୁସୁରା ମାଣ ଯେ ନିଆଁ ନ ଦେଖୁନି ଆପେ ଆପେ ଫାଟକିନି ଫୁସୁରି ଯାଉଛି ଆଉ ସିଏ ପୁଣି କ'ଣ ଦବ ସେଇ ଦବା ନବାଟା ତାର ତ୍ରୁଟି ଦେଖିଲି ବୋଲି ପିଲା ମୁଁ ଏପର୍ଯ୍ୟନ୍ତ ହୋମିଓପାତ ଔଷଧ ଖୋଇ ଚାଲିଛି ହୋମିଓପାତି ଚାଲୁ ରଖିଛି କିନ୍ତୁ କୌଣସି ଫଳପ୍ରଦ ହେଲାନି ଆଉ ସିଏ ପୁଣି କ'ଣ ଦୁର୍ଘଟଣା ଘଟିଲା ଯେ ତମକୁ ପେମେଣ୍ଟ ଦବ କି ଫାଲତୁ ମଣିଷ ତମେ କିଅ କି ଫାଲତୁ ମଣିଷ ତମେ ଏମିତି ସବୁ ବାଜ୍ୟ କଥା କ'ଣ କହିଯାଉଛ ଯେ ନାହିଁ ସେ ଭଲ କଥା ହଉଛି ଭଲ କଥା ହଉଛି ଏଇଟା ଭଲ କଥା ହଉଛି ପୁଅ ମୋର ଭୋର ଭୋର ଡ୍ରାମା ବଢ଼େଇକିରି ଆସିକି ଫ୍ୟାନ୍ ଦେଇକି ଚାରିକାତେ ନମ୍ବର ଦେଇ କୁମ୍ଭକର୍ଣ୍ଣ ଭଳିଆ ପଡ଼ିଛି ଘର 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 ହେଇ ଏମିତି ଘୁଙ୍ଗୁଡ଼ି ପାଲୁଛି ଯେତେ ଡାକିଲେ ବି ସ୍ୱର ଶବ୍ଦ ମାନୁ ନାହିଁ ଆଉ ସେ ଶୁଣିବ କେମିତି ଉଠିକିରି ଆସିବ କେମିତି ତାହେଲେ ମୁଁ ବି ଏଇଠି ବସିଲି ତାଙ୍କୁ ଉଠିବା ପର୍ଯ୍ୟନ୍ତ ବସିବ କାହିଁ ରାତି ସାରା ତ ଟୋକା ଉଡ଼ାଙ୍ଗ ଖାଲି ଉଠା ପକା କରୁଥିଲ ଗୋଡ଼ଟା ଉଠେଇକି ଦେଇକିରି ଆଉ ଏଠି ପୁରା ପୁରା ଫାଙ୍କା ଜାଗା ଆରାମସେ ଶୋଇପଡ଼ ହେଇଯିବା ଯେଉଁ ଆକାରରେ ଏମିତି ଗୋଡ଼ ଉପରେ ଗୋଡ଼ ପକେଇ ବସି ହଲେଇଲଣି ୟାପରେ କିଛି ଘଟଣା ସାଙ୍ଗକୁ ଦୁର୍ଘଟଣାଟା ଘଟିବା ଦରକାର କି ନାହିଁ ପୁଅ ତ ଦେଖୁଛ କୁମ୍ଭକର୍ଣ୍ଣ ଭଳିଆ ଘୁଙ୍ଗୁଡ଼ି ପିଲିଲେ ଆଉ ଝିଅ ବି ତା କାମ ଧନ୍ଦା ବଢ଼େଇ ଦେଇଛି ଏବେ ବାହାରକୁ ବାହାରି ଗଲାଣି ଏତେ ଓଡ଼ ନିର୍ଜନ କୋଠରୀ ଭିତରେ ଜାଗ୍ରତ ପ୍ରହରୀ କେବଳ ତ ଆମେ ଦି ଜଣ ମାନେ ଗୋଟେ ହୋମିଓପାତି ଡାକ୍ତର ପାଖରେ ଗୋଟେ ଛନ୍ନ ଛନ୍ନିଆ ରୋଗୀ ସେଇଠୁ କ'ଣ ହେଲା ଆଉ ହେଲା କୋଉଠି ସେଇ ହବା କଥାଟା କହୁଛି ନା ଆଉ କ'ଣଟା ହବ ସେଇଟା କୋଉଟା ଘଟଣାଟା ତାପରେ ଦୁର୍ଘଟଣାଟା ତାପରେ ତମକୁ ରୋଗ ହବ ମୁଁ ଔଷଧ ଚାଲୁ ରଖିବି ଆଉ ତମେ ମତେ କ'ଣ ଭାବୁଛ କି ନାଇଁ ଭାବିଲି ଆଉ ଇଏ ତୁମେ ତ ଭଡ଼ାଟିଆ ନାଚ ବାଲି ଇଏ ହୋମିଓପାତି ଡାକ୍ତର ପାଖରେ ଟିକେ ଖାଲି ଥରୁ ଦେବେ ରୋଗୀ ହେଇଗଲେ ବାଣ ତ ଫୁଟିବ ଖାଲି ହାବେଳି ତମ ଦାମ କେତେ ମାନେ ରାତିକେ କେତେ ନଉଛ କ'ଣ ଆକ୍ଟିଂ ପାଇଁ ନାଇଁ ନାଇଁ ଦୁର୍ଘଟଣା ପରେ ରୋଗର ଚିକିତ୍ସା ପାଇଁ କୋଉ ଦୁର୍ଘଟଣା କୋଉ ରୋଗ ଜମା ଜାଣିନଥିବ ଗାଁ ଗାଁ ବୁଲିକି ଡ୍ରାମା କରୁଛ କୋଉ ଯେମିତି ଦୁର୍ଘଟଣା ଘଟିନଥିବ ନା ଔଷଧ ଖାଇନଥିବ ଯେ ମତେ ପୁଣି ମୁହଁ ଖୋଲିକିରି କହିବାକୁ ବାଟେଇକି ସବୁ ଫ୍ୟାନ୍ ଭାଙ୍ଗିଦେବି ଶୀଘ୍ର ପଣ୍ଡା ବାବୁ କୋଉ କରେଣ୍ଟ ଦେବେ ନହେଲେ ଗୋଟେ ଫ୍ୟାନ୍ ରଖିବିନି ଯୋଉ ଗରମ ହଉଛି ବାଟେଇକି ସବୁ ଭାଙ୍ଗିଦେବି ହଁ ହଁ ଭାଙ୍ଗିବ କି ଚଢିବ ପରେ ଚଢା ପଡିଯିବ ଆଗେ ଇଏ ଠିକ ନା ମୁଁ ଯାଇପାରିବିନି ମୁଁ ବର୍ତ୍ତମାନ ଡ୍ରାମା କରୁଛି ରେପ୍ ସିନ୍ ପୁଅ ଶୋଇ ଶୋଇକିରି ବାଉଳିକିରି ବି ରେପ୍ ସିନ୍ କରୁଛୁ ତମେ ଯଦି କ'ଣ ଦୁର୍ଘଟଣା ଘଟାଇଛୁ ତାହେଲେ ତାକୁ ଏଠୁ ଜୋରିମାନା ଦେଇକି ତୁରନ୍ତ ବିଦା କର
ତାହେଲେ ମତେ ଦୁର୍ଘଟଣା ଘଟା ପାଇଁ ରାସ୍ତା ଛାଡ଼ିଦେ। अकाल कुष्मा पदार्थ अपगंड भिले शुकुआ को ध्यान कला भाई अनेक रही गल शीघ्र हटा कौन कहल ସେମାନେ ପେମେଣ୍ଟ ନେଇ ଚାଲିଗଲେ କେମିତି? ସେମାନଙ୍କୁ କର ବାବୁ ଆଉ ଗଗନ ବାବୁ ଠିକ କରିଥିଲେ, ସେ ତାଙ୍କ ପକେଟରୁ ଦେଇଥିଲେ। ମୋ ପାଖରେ ଟଙ୍କା ଥିଲେ ମୁଁ କଣ ତମକୁ ଟଙ୍କା ଦେଇ ଦିଅନ୍ତିନି? ସେମିତି ତମେ ବି ମତେ କଣ୍ଟ୍ରାକ୍ଟ କରିଥିଲେ? ହଁ, ତମେ ତମ ପକେଟରୁ ପେମେଣ୍ଟ କରିଦିଅ, ମୁଁ ଏଠୁ ଚାଲିଯିବି। ମୋ ପାଖରେ ଟଙ୍କା ଦିଅ ନାହିଁ। ଆରେ ଦଉନ, ଆରେ ଟଙ୍କା ରେ କର ହାତ ପୁରଉଛ, ଆରେ କଣ ଅଛି? ଆରେ ମୋ ପାଖରେ ଟଙ୍କା ଥିଲେ ମୁଁ କଣ ତମକୁ ହଇରାଣ କରନ୍ତି? ଟଙ୍କା ଦେଇ ଦିଅନ୍ତିନି, ମୋ ପାଖରେ ଟଙ୍କାଟେ ନାହିଁ। ଚାନ୍ଦା ଆଦାୟ ହଉ, ଭରସା ରଖ, ମୁଁ ତମ ଟଙ୍କା ନିଶ୍ଚିତ ତମ ଘରେ ନେଇକି ଦେଇ ଆସିବି। ଜମା ନାହିଁ, ପାଖରେ ଟଙ୍କାଟେ ନାହିଁ। ମାଗ, ହଁ ଠିକ କଥା ମନେ ପଡ଼ିଲି। ବାପା ବାପା, ତମେ ଟଙ୍କା 5000 ଦେଲ, ଇଏ ଅଳିଆ ଆଠୁ ଯାଉ। କ'ଣ ତମେ ତମ ବାପା ଭଳିଆ କ'ଣ ମତେ ଅଳିଆ କହିଲ? ଛାଡ଼ ମୁଁ, ବାପା ତମେ ଟଙ୍କା 5000 ଦେଲ ଯାଉ। ଚୁପେ, ମୁଁ ଘଣ୍ଟା ହେଲାଣି ଛକିକି ଠିଆ ହେଇଛି, କିଛି ଗୋଟେ ଦୁର୍ଘଟଣା ଘଟିଲା ଖାଲି ପୋଷ୍ଟ କିନି ଔଷଧ ଦେବି ଏବେ? କିଛି ଯେତେବେଳେ ଘଟଣା କି ଦୁର୍ଘଟଣା ଘଟୁନାହିଁ ପୁଣି ଟଙ୍କା ଦେବି କାହିଁ? ତମେ ଟଙ୍କାଟା ଦେଉନ, ଦୁର୍ଘଟଣା ଘଟିବା ପାଇଁ ସମୟ ପଳେଇ ଯାଉଛି ନା? ମୂଳଧନ ମୁଁ କୁଡ଼େ, ଦୁନିଆ ଟାଇମ୍ ଅଛି। ବାପା ତମେ ଟଙ୍କା ଦେଲ 5000 ସେ ଆଠୁ ଯାଉ। 5000 ନେବିନି, ଆଉ ଆଉ କେତେ ଦେବୁ? 8000 ନେବି। ଜମା ଅଧିକା ଡିମାଣ୍ଡ କରନା, କାଇଁ କରିବିନି? କୋଉଥି ପାଇଁ କରିବୁ? କାଇଁ କରିବିନି? କୋଉଥି ପାଇଁ କରିବୁ କହୁନୁ? ଦୁଇ ଦିନ ଅଧିକ ରିହର୍ସାଲ ଦେଇଛି, ଦେଇଛୁ, ନେବି 1000। ବାସ କସ୍ମେଟିକ୍ ପାଇଁ 500, ବାଟ ଖର୍ଚ୍ଚ 500, ଆଉ ସ୍ପେଶାଲ ଆକ୍ସନ ମାନେ ଖୋଲା ମଞ୍ଚରେ ତମକୁ ଅଲିଙ୍ଗନ, ଆଉ ସତରେ ଦେଇଥିଲି ଚୁମ୍ବନ, ନେବି 1000। ତୁ କଣ ପାଇଁ, କଣ ପାଇଁ ତୁ ମୋ ପୁଅକୁ ଆଲିଙ୍ଗନ କଲୁ? କଣ ପାଇଁ ତାକୁ ଚୁମ୍ବନ ଦେଲୁ? ମୋ ପୁଅ ତ ଗୋଟେ କମେଡି ଆର୍ଟିଷ୍ଟ, ଆଉ ସେ କଣ ମେନ୍ ହିରୋଇନ? ସେ ବା କମେଡି ହିରୋଇନ, ମୋର ସାଙ୍ଗରେ ତାର ପାର୍ଟ କମେଡି ହିରୋଇନ। ଆଉ ସେଇଥିପାଇଁ ଭାବୁଛି ଦୁର୍ଘଟଣା ଘଟିବାକୁ କାଇଁ ଡେରି ହେଉଛି? ବାବା ବାବା, ସିଏ ବନ୍ଦ କରି ତମେ ଟଙ୍କା ଦେଲ, ଟଙ୍କା ଦେଲ, ସିଏ ମୋରି ମାନିରେ ଆଇଛି ତ, ସିଏ ମତେ ଭାରି ଟେନସନ୍। ତୁମେ ଟଙ୍କା ଦେଲ, ଟଙ୍କା ଦେଲ, ଚାନ୍ଦା ଆଦାୟ ହେଲା ମାନେ ମୁଁ ତମ ଟଙ୍କା ଆକାଶ ଦେବି। ହଁ, ମୁଁ ମାନୁଛି, ତୁ ଟଙ୍କା ନେଲା ଖେଳ ସାଙ୍ଗେ ସାଙ୍ଗେ ଦେଇଦେଉଛେ, ମୁଁ ତତେ ଟଙ୍କା ଦେବି, କିନ୍ତୁ ସେଇଠୁ ଆଗେ ଯାଉ। ମୋ ପାଇଁ ଯଦି କିଛି ଘଟଣା କି ଦୁର୍ଘଟଣା ନ ଘଟିଲା ତାହେଲେ ସୁଧ ନେବି ଅଧିକା 500 ଦବୁ, ଦେବି ଫାଇନାଲ ଫାଇନାଲ। ତାହେଲେ ଏଇଠି ଠିଆ ହଉ, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ଆଣିକି ଦେଉଛି। କେତେ? 8000। ଗଲେ ନା ଟଙ୍କା ପାଇଁ ଆଜ୍ଞା? ଛୋଟକା ଟିକା ଦୁର୍ଘଟଣା ଘଟୁ, ନା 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 ମନା କର ନା, ଆଜି ଖାଲି ଟିଫିନ ହଉ ମିଲ୍ ଖାଇବା ପରେ ମିଳିବନି। ବାପା ଭିତରକୁ ଟଙ୍କା ପାଇ ଯାଇଛନ୍ତି, ବର୍ତ୍ତମାନ ନିରୋଳା ଘର, ଏ ଘର ଭିତରେ କେହି ନାହାନ୍ତି, ମନା କର। ଚରିତ୍ର ଭିତରେ ପଶି ଯାଇଥିଲି, ମୁଁ ବର୍ତ୍ତମାନ ଡ୍ରାମା କରୁଛି, ବର୍ତ୍ତମାନ ଆମ ଘର ବାପା ନାହାନ୍ତି, ଏ ଚାନ୍ସ ଆଉ ମିଳିବନି। ଏ ଖୁସିରେ ଟିକେ ପାଣି ଗିଲାସ ନହେଲେ ହଉ, ମନା କର, ତମେ ଆମ ଲଭଲି, ତମକୁ ମୁଁ କଷ୍ଟ ଦେଇପାରିବି? ଆଲୋ ଦେଖା, ମୁଁ ଦେଇଦେବି। ୮୦୦୦ ଅଛି, ତାକୁ ଦେଇକି ତୁରନ୍ତ ବିଦା କର, ତୁରନ୍ତ ବିଦା କରିଦେଲା। ବାପା ପଇସା ପାଇଁ ମରିଯାଉଛି, ମା ଏଥର ମନ ପୁରା ଖୁସି ହବ। ଯିବି ଆଉ କାଢ଼େ, ଏଇଟା ତ ଲାଷ୍ଟ ବସ୍ ଥିଲା, ଚାଲିଗଲା,
पूर्णी काली सकाळ दे मते तठी रहिया को पड़िबो ना हे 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 बढ़िया हबो बढ़िया तू बड़ो डेंजर प्लेट रे ए तू तो पांच जगह रे आठ डिमांड करलु मु तो आठ गोडी गणिक देले तू पुरी रहिया प्रश्न काई उठेलु ना जानु ओटा गाड़ी रिजर्व कर के एक काथरे पळे जिउ आ एक्स्ट्रा 1000 दबो पूर्ण 1000 कोन बाबा तमन कथा बडा रे ल जदी कथा बडौ तबे बेंती बडी बडी चली थीबो ताले कथा को एटी छिन दे दे को करम को ना नै जा तम क्लब घर को रखि दबो जा काई हमर को घर दुनिया पड़ छी को हमर आउ को तमर सेटा मुंडा ना आउ कोन क्लब घर छो छटा कुटिया रहिबी किमिति ना मा एटी सुविधा सारा राति अछि जदी किछि दुर्घटना घटे बरम भलो बम एटी रहि जाउ छी एठी भी रहिले डबल दुर्घटना घटी जाई पारे मु किंतु असद पै टंका ने दिया जीव देबो ए सारंग भाई मु एजे बिरा थ्रस्ट करनी मते बारी भोक लागला शीघ्र आसो चलो तमे के फ्रेश होगो आमो पानी टांकी रे पानी नाही बाथरूम को जा मु टुल्लु पंप चले के जाउ छी जा जाउ छी हां बाय बाय शीघ्र आसो चल जा तमे बाथरूम को जा फ्रेश हो जा से गली घर आड़ पसी जीव जा सेटा त साबुन साइड थुआ जे फ्रेश हो जीव पुआ मोर टुल्लु मोटर चले के जाउ छी जा गोला गोला सला गोली रे पछि जाई छी रे जो छला थप्प गिरी देला हां के हसिलणी को आता कोन हला कि तोरो सारंगो आज्ञा सारंगो रे आज्ञा मोठे जाना कुछ ये तो बहु होबो भूल कहलो नहीं बे तो बहु बोलिया पत्त को ना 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 भूल कहलो जियो बाघर कर ज्वाई पाइबा पूर्वरु तमे बहु पाई जाई थबो चुप बहुना आउरी किछ आ सोई थेला बिळी बिळे गिरी उठि के आसी आडू साडू कहू छी तू जा सोई पड़ त निदो छाडी नै तू मळमळ होउ छी ना ना मु आउ सोई बिळी नै नै तू सोई पड़ से गळी घर गोलाई फेस हवा को मु जाउ छी देखे तमे का करबो गळी रे पळची माने तांको गळी रे आमे गाडी गळेई दोबा कोन कर देलु रे काई के पछर गोटे ई होउ छु कोनी एते असंभाळ ए ततवा कहिल तू सोई पड़ उठिला तोर हला मो बापा कहू मु कुआडे गोटे बिलेई हला निजे गोटे कटास बोली से निजे जानी पारुनी ना मो अपा फेरिबा पर्यंत मो बापा को आखी मेला करी जगिया पड़िबो नले मो बापा जो टाइप रो लोक केते बेले कर देबे अबे बे बे बे